ଏବେ ଯେନ୍ ଜାଗାରେ ମୁଇଁ ଅଛେ ଇଏ ହଉଛେ ଝାରସୁଗୁଡ଼ା ଏୟାରପୋର୍ଟ ଥାନାର ପରିସର ଭିତରେ ଅଛେ। ଯେନ୍ ଜାଗାରେ ଯେନ୍ ପାଇଖାନା ଟାଙ୍କି ଅଛେ ସେଟାକେ କୁଡ଼ା ଯାଇଥିଲା, ସେଥିରୁ ଯେନ୍ ଯେନ୍ କାଗଜ ମାନେ ଯେନ୍ ASI ଗୋପାଳ ଦାସ ଯେନ୍ ଡିସପୋଜ୍ କରିଛନ୍, ଯେନ୍ ଫ୍ଲସ୍ ମାରିଛନ୍ କହୁଥିଲେ, ସେ ଜିନିଷର ଘଟଣା ଉପରେ ମୁଇଁ ଆପଣଙ୍କୁ ବି କହୁଛେ। ଏଇ ଜାଗାରେ ରହିଛେ ଯେନ୍ ଦେଖୁନ୍ ଆପଣ ସିଧାସଳଖ ଚିତ୍ର, ଏଇଠାନେ ବର୍ତ୍ତମାନ ଯେନ୍ କ୍ରାଇମ୍ ବ୍ରାଞ୍ଚର ଯେନ୍ ADG ଯେନ୍ ଅଛନ୍, ଅରୁଣ ବୋତ୍ରା ଯେନ୍ ଅଛନ୍, ସିଏ ବି ସ୍ପଟ୍ରେ ଅଛନ୍। ସେ ବି ଏ ଜାଗାକେ ଯେନ୍ କାଗଜ ବାହାରିଛେ ସେ ବିଷୟରେ ସେ ସିଧାସଳଖ ବି ଯେନ୍ ସୂଚନା ବି ଦେଉଥିଲେ କି କେନ୍ ଭାବରେ ସେ ବାହାରିଛେ। ଗତକାଲି ରାତିରେ ଯେନ୍ ନାଇଟ୍ ଅପରେସନ୍ କରାଯାଇଥିଲା, ଇଏ ହେଉଛେ ସେ ଟାଙ୍କି ଯେନ୍ ଟାଙ୍କିରେ ଯେନ୍ ଏୟାରପୋର୍ଟ ଥାନାରେ ଯେନ୍ ପାଇଖାନା ଟାଙ୍କି ଯେନ୍ ପାଇଖାନା ଅଛେ, ଯେନ୍ ୱାସରୁମ୍ ଅଛେ, ସେ ୱାସରୁମ୍ରେ ଯେନ୍ ASI ଗୋପାଳ ଦାସ ଯେନ୍ କାଗଜକେ ଫ୍ଲସ୍ କରିଦେଇଥିଲେ, ସେ ଫ୍ଲସ୍କେ ଯେନ୍ କାଲି ରାତିରୁ ଯେନ୍ ଅପରେସନ୍ କରିଥିଲେ, ଫେର୍ ଆଜି ସକାଳୁ ଫେର୍ ଲାଗିକରି ଯେନ୍ ଫ୍ଲସ୍ କରିଥିଲେ, ସେଥିରୁ ଯେନ୍ କାଗଜମାନେ ବାହାରିଛନ୍, ଆପଣ ଦେଖୁନ୍ ଏବେ ସିଧାସଳଖ ଚିତ୍ର, ଯେନ୍ କାଗଜମାନେ ବାହାରିଛେ ଟୁକୁଡ଼ା ଟୁକୁଡ଼ା ହେଇଯାଇଛେ। ସେ ଟୁକୁଡ଼ା ଟୁକୁଡ଼ା କାଗଜ ଯେନ୍ ରହିଛେ ସେଟା ଛୋଟ ଛୋଟ ଟୁକୁଡ଼ାରେ ଅଛେ, ଲାଲ ଲାଲ ଅକ୍ଷରରେ ଲେଖା ହେଇଛେ। ବିଭିନ୍ନ ଯେନ୍ ଟୁକୁଡ଼ାମାନେ ଅଛେ, ପାଖାପାଖି 16-17 ଖଣ୍ଡ ଯେନ୍ ଅଛେ, ସେଟା ବାହାର କରିକିରି ବାହାର କରିଛନ୍ ସେ ଭିତରୁ, ଆଉ ସେ ଭିତରୁ ଯେନ୍ ବାହାରିଛେ ଇ ଯେନ୍ କାଗଜମାନେ ଅଛେ, ଇ କାଗଜମାନେ ଯେତେବେଳେ ଜୁଡ଼ବେ ସେତେବେଳେ କେନ୍ସି ନା କେନ୍ସି ଗୋଟେ ଯେନ୍ ତଥ୍ୟ ଅଛେ, ଯେନ୍ ନବ ଦାସଙ୍କର ଯେନ୍ ହତ୍ୟା କରାଯାଇଛେ, ସେ ହତ୍ୟାର ରହସ୍ୟକେ ଉନ୍ମୋଚନ କରିବା ଲାଗି ସପୋର୍ଟ କରିପାରିବା ବୋଲି ଯାହା ଆମକୁ ସୂଚନା ମିଳୁଛେ କି ଇ ଯେନ୍ ଯେନ୍ ସେ ଯେନ୍ ମୁଖିଆ ଜିନିଷଟା ଆପଣମାନେ ଯେନ୍ ଚିତ୍ର ଦେଖିପାରୁଛନ୍, ଦେଖୁନ୍ ସିଧାସଳଖ ଦେଖୁନ୍ କେନ୍ତା କେନ୍ ଭାବରେ ଯେନ୍ ଅଛେ ଲାଲ ଲାଲ ଅକ୍ଷର କି ଛୋଟ ଛୋଟ ଟୁକୁଡ଼ା ଅଛେ। ଇଟା ଆଜି ଦିନ ବେଲା ଯେନ୍ ସକାଳର 9 ବଜେନୁ ଯେନ୍ ଅପରେସନ୍ ଆରମ୍ଭ ମୂଲ କରିଥିଲେ, ଯେନ୍ କାଗଜ ମାନେ ବାହାରିଥିଲେ, ଇଟା ମାନେ ଯେନ୍ ଅଛେ ଇଟା ସେ ସକାଳର ବେଲର ଆଜି ଦିନ ବେଲା ରହେ। ରାତିର ଯେନ୍ ଅଧିଆ ଯେନ୍ 3 ଘଣ୍ଟାର ଯେନ୍ ଅପରେସନ୍ କରାଯାଇଥିଲା, ସେ 3 ଘଣ୍ଟାର ଅପରେସନ୍ ବି ଆଉ ବିଭିନ୍ନ ପ୍ରକାର ଯେନ୍ ଟୁକୁଡ଼ା ଟୁକୁଡ଼ା ଯେନ୍ କାଗଜ ଅଛେ ସେ କାଗଜ ମାନେ ବାହାରିଥିଲା। ନିଶ୍ଚିତ ଭାବରେ ଯଦି ଦେଖିବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେନ୍ ଅତର୍କିତ ଭାବରେ ଯେନ୍ ASI ଗୋପାଳ ଦାସ ଯେନ୍ ଯେନ୍ ଅତର୍କିତ ଭାବେ ଯେନ୍ ଗୁଲିକାଣ୍ଡ କଲେ, ଯେନ୍ ଗୁଲି ମାରିଲେ, ସେଥିର ରହସ୍ୟ ଉନ୍ମୋଚନ କରିବା ବୋଲି ଯାହା ଆମେ ଆଶା କରିପାରମା। ଯେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ କି ଇଟା ଯେନ୍ ହଉଛେ ଇଏ ହଉଛେ ଯେନ୍ ଗୋପାଳ ଦାସ ଯେନ୍ ଫ୍ଲସ୍ କରିଦେଇଛନ୍ ବୋଲିକିରି ଯେନ୍ ସୂଚନା ମିଳୁଥିଲା, ଯେନ୍ କାଗଜର କଥା କୁହାଯାଉଥିଲା, ଯେନ୍ କାଗଜ ବାହାରୁଛେ ବୋଲିକି ଯେନ୍ କହୁଯାଉଥିଲା, ଏବେ ବର୍ତ୍ତମାନ ଯେନ୍ କ୍ରାଇମ୍ ବ୍ରାଞ୍ଚର ଯେନ୍ ଅଧିକାରୀମାନେ ଅଛନ୍, ସେମାନେ ଆମକୁ ପରମିସନ୍ ଦେଇଛନ୍ କି ଇଟା ଯେନ୍ କଥାଟା ଯେନ୍ ବାହାରିଛେ, ଯେନ୍ କଥାଟା ଯେ କି କାଣା ଖୋଜା ଯାଉଛେ, ପାଇଖାନା ଟାଙ୍କିରୁ କାଣା ବାହାରୁଛେ କହିକିରି, ସେଥିର୍ଲାଗି ସେ ସିଧାସଳଖ ଯେନ୍ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍, ସେମାନଙ୍କୁ ଦେଖାବାର୍ ଲାଗି ଇ ଜାଗାକେ ଆନିଛନ୍। ଆଉ ସେ ସିଧାସଳଖ ଦେଖୁନ୍ ଇ ଯେନ୍ ଏକ୍ସକ୍ଲୁସିଭ୍ ଯେନ୍ ଚିତ୍ର ଅଛେ, ଇଏ ହେଉଛେ ଯେନ୍ ଗୋପାଳ ଦାସ ASI ଯେନ୍ ଅଛନ୍, ଯେତେବେଳେ ତାହାକୁ ଯେତେବେଳେ ନବ ଦାସଙ୍କର ଯେନ୍ ହତ୍ୟାକାଣ୍ଡ ଘଟିଥିଲା, ଯେତେବେଳେ ଗୁଲି ମାରିଥିଲେ, ଯେତେବେଳେ ପୋଲିସ ତାହାକୁ ଅଟକ ରଖବାର୍ ଲାଗି ଝାରସୁଗୁଡ଼ା ଏୟାରପୋର୍ଟ ଥାନାକେ ନେଇକରି ଆସିଥିଲେ, ସେତେବେଳେ ଯେତେବେଳେ ଇନ ଅଟକ ରଖିଥିଲେ, ସେ ୱାସରୁମ୍ ଯିବାର ବାହାନାରେ ଇ ଯେନ୍ କାଗଜ ଅଛେ ତାହାକେ ଟୁକୁଡ଼ା ଟୁକୁଡ଼ା କରିକିରି ସେ ୱାସରୁମ୍ରେ ଫ୍ଲସ୍ କରିଦେଇଥିଲେ। ଯେନ୍ ସେ ଫ୍ଲସ୍ କଲା କାଗଜଟା ସିଧାସଳଖ ଯାଇକିରି ପାଇଖାନାର ଟାଙ୍କି ଭିତରେ ଯାଇଥିଲା, ପାଇଖାନାର ଟାଙ୍କି ଭିତରେ ଗଲା ପରେ ସେ ଯେନ୍ ଯେନ୍ କ୍ରାଇମ୍ ବ୍ରାଞ୍ଚର ଯେନ୍ ଯେନ୍ କୋର୍ଟରେ ଯେନ୍ ଆବେଦନ କରିଥିଲେ କି 7 ଦିନିଆ ରିମାଣ୍ଡ ଦିଆଯାଉ ବୋଲିକିରି, କିନ୍ତୁ କୋର୍ଟ ତାଙ୍କୁ 4 ଦିନ ଯେନ୍ ରିମାଣ୍ଡ ଦିଆଯାଇଛେ, ସେଟା ଆଜି 2 ନମ୍ବର ଯେନ୍ ରିମାଣ୍ଡ ଦିନ ହେଇଛେ, ସେ 2 ନମ୍ବର ଦିନେ ଆଜି ଯେନ୍ ରହସ୍ୟ ଯେନ୍ ଖୋଜବାର୍ ଲାଗି ଯେନ୍ କ୍ରାଇମ୍ ବ୍ରାଞ୍ଚ ଯେନ୍ ପାରୁ ପର୍ଯ୍ୟନ୍ତ ଯେନ୍ ତଦନ୍ତ କରୁଛେ, ଯେନ୍ ଆରମ୍ଭ କରିଛେ ଯେନ୍ ପ୍ରକ୍ରିୟାଟା, ଇଏ ହେଉଛେ ଗୋଟେ ନମୁନା ତାର କି ଇଟା ଯେନ୍ ପ୍ରକାରେ ଯେନ୍ ତଦନ୍ତ କରାଯାଉଛେ, ସେ ତଦନ୍ତ କେନ୍ ପ୍ରକାରେ ଚାଲିଛେ ବୋଲିକିରି କ୍ରାଇମ୍ ବ୍ରାଞ୍ଚ ଯେନ୍ ଅଛେ ଆମକୁ ସିଧାସଳଖ ଏଇ ଜିନିଷ ଯେନ୍ ଯେନ୍ ଭିଜୁଆଲ୍ ମାଧ୍ୟମରେ ଦେଖାବାର୍ ଲାଗି ଅନୁରୋଧ କରିଛନ୍ କି କେନ୍ ଭାବରେ ଯେନ୍ ହତ୍ୟା ପାଇଁ ଯେନ୍ ଷଡ଼ଯନ୍ତ୍ର କରାଯାଇଥିଲା, ଇଟା ଦେଖୁନ୍ ସିଧାସଳଖ ଯେନ୍ ପାତିଆରେ ଗୋଟେ ଦେଖିପାରୁଥିବେ, ସେ ପାତିଆରେ ଗୋଟେ ଟୁକୁଡ଼ା ଯେନ୍ ଲାଗିଛେ ଦେଖୁନ୍ ଲାଲ ଲାଲ ଅକ୍ଷରରେ, ସେନ କିଛି ଗୋଟେ ଲେଖାଯାଇଛେ। ଇ ଯେନ୍ ଲେଖାଯାଇଛେ ଇଟାକେ ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ଯେନ୍ ସାଇଣ୍ଟିଫିକ୍ ଦଳର ସାହାଯ୍ୟରେ ଯେତେବେଳେ ସେମାନେ ଇ ଟୁକୁଡ଼ା ଟୁକୁଡ଼ାମାନଙ୍କୁ ଯେତେବେଳେ ଜୁଡ଼ବାର୍ ଲାଗି ଚେଷ୍ଟା କରିବେ, ସେତେବେଳେ କେନ୍ସି ଗୋଟେ ତଥ୍ୟ ଆସ୍ବା ବୋଲିକିରି ଯାହା ଆମେ ଆଶା କରିପାର୍ମା। ଇଏ ଯେନ୍ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍, ଇଏ ହେଉଛେ ଝାରସୁଗୁଡ଼ା ଏୟାରପୋର୍ଟ ଯେନ୍ ଥାନା ଅଛେ, ବିମାନ ବନ୍ଦର ଯେନ୍ ଥାନା ଅଛେ, ଇଏ ହେଉଛେ ସେ ତାର ପରିସର। ଇଏ ଇଏ ଯେନ୍ ଆପଣମାନେ ଯେନ୍ ଚିତ୍ର ଦେଖୁଛନ୍, ଇଏ ଚିତ୍ର ହେଉଛେ ଯେନ୍ ବିମାନ ପରିସର, ବିମାନ ବନ୍ଦର ଯେନ୍ ପରିସର ଥିଲା ସେ ପରିସରରେ ଯେନ୍ ରହିଛେ ପାଇଖାନା ଟାଙ୍କି, ଇଏ ସେ ପାଇଖାନା ଟାଙ୍କିରୁ ଗତକାଲି ରାତି 11 ବଜେ ଲଗାତାର ଭାବରେ ଗୋଟେ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିଲେ। ଯେନ୍ ସେ ସର୍ଚ୍ଚ ଅପରେସନ୍ରେ ଯେନ୍ ଗୋପାଳ ଦାସ ଯେନ୍ ଯେନ୍ କାଗଜ ଯେନ୍ ଟୁକୁଡ଼ା ଟୁକୁଡ଼ା କରିଦେଇଥିଲେ, ସେ ଟୁକୁଡ଼ା ଟୁକୁଡ଼ା କାଗଜର ଯେନ୍ ଅଂଶବିଶେଷ ମାନେ ହେଉଛେ, ସେ ଟୁକୁଡ଼ାମାନେ ଯେନ୍ ରହିଛେ, ଇ ସବୁ ଜିନିଷ ଏବେ କ୍ରାଇମ୍ ବ୍ରାଞ୍ଚ ସବୁ ଜୁଟାବାର୍କେ ଭୁଲ୍ କର୍ବା ବୋଲିକି ଯାହା ଆମକୁ ଯେନ୍ କାଗଜ ଯେନ୍ ନିର୍କଶ ଗୁଟେ ପଏଣ୍ଟ ହେଇଛେ ସେଥିରେ କାଣ୍ଡ ରହିଛେ, ଆପଣ ସିଧା ପୋଲିସ ଯେନ୍ ରହିଛନ୍ ଯେନ୍ କ୍ରାଇମ୍ ଅଧିକାରୀ ଅରୁଣ ବୋତ୍ ଠିଆ ହେଇଛନ୍, ଇ ଜାଗାରେ ଠିଆ ହେଇଛନ୍, ଆଉ ଇ ଯେନ୍ ତଦନ୍ତ ଯେନ୍ ପ୍ରକ୍ରିୟା ଚାଲିଛେ ସେ ପ୍ରକ୍ରିୟାକେ ଦେଖାବାର୍ ଲାଗି ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅନୁରୋଧ କରୁଛନ୍ କି ଯେନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଯେନ୍
हत्या कराइचे से हत्या जिन कराइचे गुलीकांड जिन कराइचे इटा जिन केन छते बेले से माने कि कोही परबे कि केनता करी कि से इन घटना जिन घटी थिला ई सब मुई सीधा सळक किछ समय भीतर आपन प्रतिक्रिया देबाली चेष्टा करबी जते बेले ई सर्च ऑपरेशन रे जिन माने काम करथिले आगे आपन माने जते बेले इन काम करथिले केते समय आपन लागि जे ई सब कागज बनता केते जागा रु थिला आगे बहुत जेन हिसाब से टुकड़ा टुकड़ा बहरे छु हटा हमें जानू छु पेपर मान के रखा है जे कार्य राति भी हमें करी छु आज दिन बेले भी 7 बजे रु आसी रु करू छु को मिली छे तो मोर अनुभव ती हवा 25-30 खंडे टुकड़ा हबो सब भीतर जाकर गली जाइतला टुकड़ा टुकड़ा हेतला कि गुटा थिला कर्मचारी म्युनिसिपल कर्मचारी मैंने लगी मैंने ठिया है सब लगातार भाव उद्यम क्राइम ब्रांच के सहयोग कर म्युनिसिपल सब कर्मचारी मैंने आगे आपत बुल लगीछन केते खंड कागज बाहर कर कागज माने पड़ी एतके भितरे आउ गोटे प्रश्न भी आउचे जेते बेले नु स्वास्थ्य मंत्री नव दास को हत्या करा गला न भिन भिन विवाद सामना के आउचे राजनीतिक विवाद पारिवारिक विवाद बिजनेस बहुत कथा सामने के आउचे किंतु हे भितरे गोटे कथा कह जाउतला कि गोपाल उची मानसिक रोगी थिले जेते बेले तांको क्राइम ब्रांच रिमांड रे नेला सेते बेले कान तांको जांच नै करा जाई थई ई पेपर से नै किना गले फ्लश कर देले तापरे सेटा उची टांकी के गला एतके बुद्धि जने मानसिक रोगी निश्चित भाव अनुरा था यहाँ गोटे सब बड़ प्रश्न होकर उठीचे कारण जितेबले पुलिस जितेबले भी जहाँ के भी अरेस्ट करसी कि अटक रखसी सेतर जेन प्रक्रिया रही है से जेनसी भी थाना अटक रखन तार जब पैंट सार्ट रू किसी भी जब से जिनस रखीचे तो तन तन कर जांच कर तार पकेट में कि पर्स काणा काणा अच्छे कहीकि सब जिन से जबत करसन से जिन लिस्टिंग कर जाएसी कितु ये जगह कैंसी ना कैंसी जगह देखे विभाग कारण जिते बेले गुलीकांड हो सारा से बीजेडी कर्मचारी मैंने तो काबू करते तारे पुलिस कर्मचारी मैंने उठे आनी जगह आउ एयरपोर्ट थाना जेन अच्छे इठाने आसिक अटक रखी थे कि समय जितेबले इन अटक रखी थे से समय ये जगार तन तन कर जांच करवाक पकेट में काण अच्छे से काण रखीछन लेखिक रखी मारण अस्त्र किसी अच्छे क्या ये सब जिनस तन तन कर जांच कर आसुटा पुलिस कैंसी भी जगार गोटे भूल रही पारे बोली जहाँ अनुपान कर पार जो से जिनके देख समय इन फ्लश कर समय के जानी नहीं पारे के गोटे बाथरूम के गोटे जो वाशरूम के एकला छड़ा गला जो एकला छड़ा से क्या है कैंसी प्रकार जिन चेक ना कले कि जेहेतु से जो पुलिस कर्मचारी थे कैंसी ना कैंसी जगार जितेबले ये पुलिस कर्मचारी मैंने रही कैंसी ना कैंसी जगह गोटे हाफ फ्रेम रही कि कर्मचारी जेहेतु पुलिस कर्मचारी कैंसी ना कैसे ढिला छाड़न जहाँ आम अनुमान कर पार्मा ये देख सीधा सड़क चित्र जेन रही है जेनता आपन सुनुले आम प्रतिनिधि कहते कि केन ना केन गोटे खामखियाली मनोभाव देखा जाऊँचे जड़े मानसिक रोगी जहाँ के आगुन कहुच्छे से बिना जांच करना क्राइम ब्रांच रिमांड रे नहीं जावाटा जाइकना से फ्लश करदेटा कल अधा रातिया जाइकना पूरा रात भर टांकी जांच करना ये पेपर टुकड़ा मैंने मिलवाटा बहुत प्रश्न सृष्टि कर बहुत बहुत धन्यवाद रवि नारायण मलय आप सूचना लगी।